ଦର୍ଶବନ୍ଧୁ ଆଜିର ଦିନରେ ଆମେ ଯେତେ ସବୁ ସମସ୍ୟା ଭୋଗ କରୁଛେ କ୍ୟାରିଅରରେ ହେଉ ବ୍ୟବସାୟରେ ହେଉ ଆକସ୍ମିକ ଦୁର୍ଘଟଣା ହେଉ କିମ୍ବା ରୋଗ ହେଉ ଏ ପାଖାପାଖି ସତୁରି ଭାଗ ସମସ୍ୟା ନୂତନ ଭୂମି ଏବଂ ନୂତନ ଗୃହରୁ ହିଁ ଆସିଛି ସତୁରି ଭାଗ କାହିଁକି ଅଶୀ ଭାଗ କହିପାରିବା ଜାତକ ଚକ୍ରରେ ଯେତେ ଅଶୁଭ ଫଳ ଥିଲେ ମଧ୍ୟ ଆମେ ଯେତେବେଳେ ଘରଟି କରୁ କିମ୍ବା ଘରେ ଭୁଲ ଥିବାର ଜଣାପଡ଼େ ତା ସହିତ ତାହା ଯୋଗ ହେଲେ ଆମକୁ ସର୍ବଶାନ୍ତ କରେଇଥାଏ ଦରିଦ୍ର କରିଥାଏ ରୋଗଯୁକ୍ତ କରାଇଥାଏ ତେଣୁ ଘରଟିଏ କଲେ ସବୁ ପ୍ରତି ଦୃଷ୍ଟି ଦେଇକିରି ଯଦି କରିବେ ତେବେ ସୁଖରେ ହିଁ ରହିପାରିବେ ତେବେ ଜଣେ କଲର୍ ଅଛନ୍ତି ନେଇଯିବା ହ୍ୟାଲୋ ଆଜ୍ଞା ନମସ୍କାର

সারা ভারতের কৌশি জায়গায় প্রতীার সুবিধা সুযোগ না কিন্তু যে গোটে উত্তম সময় নেই সেকেন্ড পাঁচ সেকেন্ড কি বার সেকে থাকে যা গৃহ প্রতির সম্ভবপর নথায়। এই ক্ষেত্রে কেবল এটা গ্রহণীয় কারণ ষোলো সেকেন্ড রু অধিক যদি হব শুভ মুহূর্ত পড়ু থাকে যাই ଗୃହ ଏ ମନ୍ଦିରଟା ପ୍ରତିଷ୍ଠା କରିବ କିନ୍ତୁ ଗୃହ ପ୍ରତିଷ୍ଠା ସମ୍ଭବ ନୁହେଁ ତେଣୁ ଆପଣ ଅପେକ୍ଷା କରନ୍ତୁ ଏହି ସମୟକୁ ପରିତ୍ୟାଗ କରନ୍ତୁ ଆମର କାର୍ତ୍ତିକ ଶୁକ୍ଳ ଏକାଦଶୀ ପରେ ଅର୍ଥାତ୍ ଗରୁଡ଼ ଉତ୍ଥାପନ ଏକାଦଶୀ ପରେ ଶୁଭ ତିଥି ନକ୍ଷତ୍ର ଦେଖିବେ ଆପଣଙ୍କ ରାଶି ଚକ୍ର ବିଚାର କରିବେ ଆୟୁକୁ ହିସାବ କରିବେ ଏବଂ ଆୟୁକୁ ହିସାବ କଲା ପରେ ଯାଇକିରି ଆପଣ ଘର ପ୍ରତିଷ୍ଠା କରିବେ ସ୍ୱାସ୍ଥ୍ୟ ଆୟୁ ଏସବୁ ଦର୍ଶକ ବନ୍ଧୁ ସମସ୍ତଙ୍କ ପାଇଁ କହି ରଖୁଛି ଯେବେ ଗୃହ ଶୁଭ ଦେଉଛନ୍ତି ଏବଂ ଯେବେ ଗୃହ ପ୍ରତିଷ୍ଠା କରୁଛନ୍ତି ଯଦି ଆପଣ ଗୋଟିଏ ଘରଟି କିଣିଲେ ତାକୁ ଶୁଭ ଦେଇନାହାନ୍ତି ପ୍ରତିଷ୍ଠା କରିବେ ତେବେ ସେଇଦିନ ସେ ଘରର ରାଶି ନକ୍ଷତ୍ର ପ୍ରସ୍ତୁତ ହୋଇଥାଏ ଅଷ୍ଟମ ଭାବ ଷଷ୍ଠମ ଭାବ ଏବଂ ତୃତୀୟ ଭାବ ଚତୁର୍ଥ ଭାବ ଦ୍ଵାଦଶ ଭାବ ଏସବୁ ସ୍ଥିତିକୁ ଦେଖିକି ଆପଣଙ୍କୁ ବିଚାର କରିବାକୁ ପଡ଼ିବ ତେବେ ଯାଇକି ସଫଳତା ମିଳିବ ନିଶ୍ଚୟ নচেত বেড়ে বেড়ে যে ঘর ঘর প্রবেশ করু করু দুঃখ কষ্ট যন্ত্রণা সে সব ভোগ করা পড়বে তু এ বিরত রুহু আপনার অপেক্ষা করেন নলীন বাবু কিছু ব্যতব্যস্ত হুতনি আপনার নভেম্বর মাস যে আসব বা কার্তিক মাছ আসব শুক্ল একাদশী পরে আপনার জাতকরে যে দিন শুভ এবং বি শুভ অইদিন গুরু প্রতিষ্ঠা করবে

যে মন এই ঘৰটা কলে শুভ আপোনালোকৰ কোন ৰাশি ৰশি কুম্ভ ৰাশিপাই পশ্চিম মুখ শুভ কিন্তু আপোনাৰ কণ কৰবে টিকে ধ্যান দিয়ক এই যদি দৃষ্টি ৰখিব তাৰপিছত আপোনাক সফলতা মিলিব যেতিয়া ঘৰটি পশ্চিম দ্বাৰত নিশ্চয় কৰিব পাৰিব পশ্চিম দ্বাৰ কৰো যুঁজ ପଶ୍ଚିମକୁ ଦକ୍ଷିଣ ବାହୁକୁ ନଅ ଭାଗ କରିବେ ଚତୁର୍ଥ କିମ୍ବା ପଞ୍ଚମ ସ୍ଥାନରେ ଆପଣ ଯଦି ଦ୍ୱାର ରଖନ୍ତି ତେବେ କୌଣସି ସମସ୍ୟା ହେବ ନାହିଁ ଦର୍ଶକ ବନ୍ଧୁ ସମସ୍ତଙ୍କୁ କହି ରଖିବି ଯେ ଆମେ ପୂର୍ବ ହେଉ କି ଉତ୍ତର ହେଉ ଦକ୍ଷିଣ ହେଉ କି ପଶ୍ଚିମ ହେଉ ସବୁ ଦିଗରେ ଦ୍ୱାର କରିପାରିବା କିନ୍ତୁ ଦ୍ୱାର କରିବାର ନିର୍ଦ୍ଧିଷ୍ଟ ନୀତି ନିୟମ ରହିଛି ଯାହା ମ୍ୟାଗ୍ନେଟିକ୍ ଫିଲ୍ଡ ଉପରେ ବହୁତ ନିର୍ଭର କରେ এবং পঞ্চভূত উপরে নির্ভর করে তো তা যদি আপনার গুরুত্ব দিয়ে ঘর করবে তবে সফলতা আপনার চরণ ছুঁব তবে আউজন জন দর্শক অনেক নিয়ে যালো হ্যালো জয় জগন্নাথ নমস্কার প্রণাম পরিচয় প্রদান করুন এবং সমস্যা হ্যাঁ

ପାଇଖାନା କୋଉଠି ରହିଛି ଉତ୍ତର ପୂର୍ବ ଦିଗରେ ଦେଖନ୍ତୁ ଆପଣ ଭୋଗ କରୁଛନ୍ତି ଆପଣ ଏବେ ଭୋଗ କରୁଛନ୍ତି କ'ଣ ରୋଗ ହେଇଛି ଘରେ ମାନେ କ'ଣ ସମସ୍ୟା ଭୋଗ କରୁଛନ୍ତି ସମସ୍ୟା ଟିକେ ଅଶାନ୍ତି ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟା କ'ଣ ବେଶୀ ରହୁଛି ଖାଲି ପେଟ ଖରାପ ନୁହଁ ମେଣ୍ଟାଲି କଣ୍ଡିସନ ଖରାପ ରହିବା କଥା হ্যাঁ দেহ মুখে রহমুড় ম্যাডাম আপনার যদি স্পষ্ট করবে আমার লোক মানে সুধু যাবে যে জনে করছে এ স্থিতি আপনার স্পষ্ট করন্ত। কারণ ঈশাান্যোণ কোণরে পাইখানা লে পিলা বিপথগামী হুঁটি মারাৎমক রোগ আসব রাহু মহাদশা আসব কিংবা শনি মহাদশা আসব কিংবা মঙ্গল মহাদশা আসিব এবং সে ভুল যোগ আসব ମାରାତ୍ମକ ରୋଗ ବଗାଇବାକୁ ପଡ଼ିବ ପିଲା ଘର ଆରମ୍ଭରୁ ହିଁ ବିପଦଗାମୀ ହେବେ ସ୍ୱାସ୍ଥ୍ୟ ସମସ୍ୟା ତ ନ କହିଲେ ଭଲ ତେବେ ମୁଁ ଆପଣଙ୍କୁ ଦୁଇଟା ସମସ୍ୟାର ସମାଧାନ କରାଇପାରିବି ଯାହା ସ୍ପଷ୍ଟ ଆପଣଙ୍କୁ କରୁଛି ଏବଂ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ ସ୍ୱାସ୍ଥ୍ୟ ଠିକ୍ ରହିବ କ୍ୟାରିୟରରେ ମଧ୍ୟ ଠିକ ରହିବ ଗୋଟିଏ କଥା ହେଉଛି ଯେ ଐଶାନ୍ୟ କୋଣରେ ସିଢ଼ି ଅଛି ଆପଣ ଚାହିଁଲେ ଆପଣ ଐଶାନ୍ୟ କୋଣରେ ପାଇଖାନା ରହିଛି କ୍ଷମା କରିବେ ଯେଉଁ ପାଇଖାନାର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ ଏବଂ ବ୍ରହ୍ମ ସ୍ଥାନରେ ସିଢ଼ି ରହିଲେ ୟୁଟ୍ରସ୍ ରିମୁଭ୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି ଆଉ ହୋଇଥାଇ ମଧ୍ୟ ପାରେ ପେଟରେ ଯନ୍ତ୍ରଣା ଛାତିରେ ଯନ୍ତ୍ରଣା ଏସବୁ କ୍ଷେତ୍ରରେ ସମସ୍ୟା ଆସିଥାଏ ଏବଂ ବିଶୁଦ୍ଧ ଚକ୍ର ଅର୍ଥାତ୍ କଥା କହିବାର ଶକ୍ତିରେ ମଧ୍ୟ ସମସ୍ୟା ଆସିଥାଏ रूट रुट चक्र आउँ विशुद्ध चक्र यही दुईटा जागु इफेक्ट गरिह्मस्थान र सिडी तणु सही स्थान रे त उपयुक्त वैज्ञानिक पद्धति र परीक्षा निरीक्षा गरिक प्रतिकार कै नियु एउटा टयलेट र चाहिँ आन्टी क्यानसर आन्टी ब्याक्टेरी घरको पुरा बालान्सिङ गरिदेबु एउटा गायत्री मन्त्र विष्णु सहस्र ललिता सहस्र नाम बजरङ बाण एसबु पाठ गरेर व्यवस्था गरफासुतराखु निश्चय आउनु सफलता मियो